ଜୀବନରେ ସର୍ବଦା ତିନୋଟି ମନ୍ତ୍ର ମନେ ରଖ। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦିଅ ନାହିଁ, କ୍ରୋଧରେ କାହାକୁ ଉତ୍ତର ଦିଅ ନାହିଁ, ଦୁଃଖରେ କେବେ କୌଣସି ବିଚାର କର ନାହିଁ। ଜୀବନରେ କାହାକୁ ଦେଇଥିବା ସାହାଯ୍ୟ ଭୁଲି ଯାଆନ୍ତୁ, କିନ୍ତୁ କାହାଠାରୁ ପାଇଥିବା ସାହାଯ୍ୟ କେବେ ଭୁଲନ୍ତୁ ନାହିଁ। ଆଜିର ଦୁନିଆରେ ସେହି ଲୋକଙ୍କୁ ସବୁବେଳେ ଦୁଃଖ ମିଳେ, ଯିଏକି ସମସ୍ତଙ୍କୁ ନିଜର ବୋଲି ଭାବି ନିଏ। ମଣିଷ ଘର ବଦଳାଇଥାଏ, ବସ୍ତ୍ର ବଦଳାଇଥାଏ, ସମ୍ପର୍କ ବଦଳାଇଥାଏ, ତଥାପି ଦୁଃଖୀ ରହିଥାଏ, କାହିଁକି ନା ନିଜ ସ୍ୱଭାବ ବଦଳେଇ ପାରିନାହିଁ। ସୁଖରେ ଥିବା ଲୋକ ବୁଝନ୍ତି ନାହିଁ କଷ୍ଟ କଣ, ସ୍ୱପ୍ନ ଦେଖୁଥିବା ଲୋକ ବୁଝନ୍ତି ନାହିଁ ବାସ୍ତବତା କଣ, ଆଉ ସ୍ୱାର୍ଥପର ଲୋକ ବୁଝନ୍ତି ନାହିଁ ସମ୍ପର୍କ କଣ। ସବୁ ଲୋକ ଚନ୍ଦନ ହୋଇନଥାନ୍ତି, ଯିଏକି ଆପଣଙ୍କୁ ସୁଗନ୍ଧିତ କରିବେ। କିଛି ଲିମ୍ବ ଗଛ ବି ଅଛନ୍ତି, ଯିଏକି ସୁଗନ୍ଧିତ ତ ହୋଇନଥାନ୍ତି, କିନ୍ତୁ କାମ ବହୁତ ଭଲରେ ଆସନ୍ତି। ଲୋକେ କୁହନ୍ତି, ଜୀବନରେ ଯେବେ ସୁଖ ଶାନ୍ତି ଭରିଯାଏ, ତାକୁ ହିଁ ଜୀବନ ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ଜୀବନ ତ ତାକୁ ହିଁ କୁହାଯାଏ, ଯେବେ ଆପଣଙ୍କ ପାଇଁ ଅନ୍ୟର ଓଠରେ ହସ ଫୁଟିଥାଏ। ଶୁଭ ସକାଳ। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ।